ଧାଡ଼ି ହୋଇ ରଖାଯାଇଛି ଖଣ୍ଡ ଖଣ୍ଡ ରୂପା ଇଟା। ପାଖରେ ରହିଛି ବିଭିନ୍ନ ପ୍ରକାରର ପୁଳା ପୁଳା ରୂପା ଅଳଙ୍କାର ଆଉ ନଗଦ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଏହା କୌଣସି ଭଣ୍ଡାରର ଦୃଶ୍ୟ ନୁହେଁ। ଏକ କାର୍ରେ ଗଞ୍ଜାମ ଆସ୍କାରୁ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଚାଲାଣ ହେଉଥିବା ବେଳେ ଧରାପଡ଼ିଥିବା ରୂପା ଇଟା, ଅଳଙ୍କାର ଓ ଟଙ୍କା। ସମୟ ସକାଳ 7:40। ସ୍ଥାନ ଟାଙ୍ଗୀ ଟୋଲ୍ଗେଟ୍, କଟକ। କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ଟାଙ୍ଗୀ ଟୋଲ୍ଗେଟ୍ରେ ସେ ଗାଡ଼ିକୁ ଅଟକାଇଥିଲେ ଅବକାରୀ ବିଭାଗ କର୍ମଚାରୀ। ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ଥିବାରୁ ଅବକାରୀ ବିଭାଗର କର୍ମଚାରୀମାନେ ଗାଡ଼ିକୁ ଯାଞ୍ଚ କରିଥିଲେ। ଚଢ଼ାଉ ବେଳେ ଦେଖିଥିଲେ କାର୍ରେ ସିକ୍ରେଟ୍ ଚାମ୍ବର ରହିଛି ଆଉ ସେ ସିକ୍ରେଟ୍ ଚାମ୍ବର ଖୋଲିବା ପରେ ଚମକି ପଡ଼ିଥିଲେ ଯାଞ୍ଚ କରୁଥିବା ଅବକାରୀ ବିଭାଗର କର୍ମଚାରୀ। ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ନଥିଲା, ହେଲେ ଥିଲା ଖଣ୍ଡ ଖଣ୍ଡ ରୂପା ଇଟା, ରୂପା ଅଳଙ୍କାର ଆଉ ନଗଦ 11,90,000 ଟଙ୍କା। କେବଳ ରୂପା ଇଟାର ଓଜନ 1 କ୍ୱିଣ୍ଟାଲ 40 କିଲୋ। ଚେକ୍ କଲାପରେ ତାଙ୍କୁ ସସ୍ପେସ ଲାଗିଲା, ତା କଥାବାର୍ତ୍ତା ଠିକ୍ ଲାଗିଲାନି। ସେତେବେଳେ ସେମାନେ ଗୁଇନ୍ଦା ବିଭାଗର, ଅବକାରୀ ବିଭାଗ ଗୁଇନ୍ଦା ବିଭାଗର ଆମର ଇନ୍ସପେକ୍ଟର DSC ମାନେ ଯାଇଥିଲେ। ସେତେବେଳେ ସେ ଦେଖିଲେ ନା କିଛି ସସ୍ପେକ୍ଟ ହେଉଛି, ତାପରେ ଟିକେ ଡାଉଟ୍ ହେଲା। ସେମାନେ ଦେଖିଲା ବେଳକୁ ପଛପଟେ ଚାମ୍ବର ଅଛି, ଚାମ୍ବର ଦେଖିଲେ କିଛି ରୂପା ଅଛି, ସେଥିପାଇଁ ଆଉ କ'ଣ ଅଛି ସେଠି ହେବ ବୋଲି ସେ ଅଫିସ୍ ଗାଡ଼ି ନେଇ ଆସିଥିଲେ। ଅଫିସ୍ ଗାଡ଼ି ଆସିଲା ପରେ ଜଣାପଡ଼ିଲା ଥିଲା ରୂପା ଏଇଟା। ଦୁଇ ଜଣ ଯେଉଁ ଧରାପଡ଼ିଛନ୍ତି ତାଙ୍କ ନାଁ ଅତନୁପାଲ ଏବଂ ଦିଲ୍ଲୀପ ମଣ୍ଡଳ। ଏଇ ଦୁଇ ଜଣ ଧରାପଡ଼ିଛନ୍ତି ଏବଂ ଏଇ ଦୁଇ ଜଣ ଖଡ଼ଗପୁରରୁ କଟକକୁ ଯେତେବେଳେ ରୂପା ଇଟା ଆଣୁ ଏବଂ ନଗଦ ଟଙ୍କା ଆଣୁଥିଲେ ସେତେବେଳେ ପୋଲିସ ତାଙ୍କୁ ଧରିଛି, ଅବକାରୀ ପୋଲିସ। ଏବଂ ଆପଣ ବର୍ତ୍ତମାନ ଦେଖନ୍ତୁ କି ଯେଉଁ ଗାଡ଼ିରେ ଆସୁଥିଲା ସେ ଗାଡ଼ିଟିକୁ ମୁଁ ଆପଣ ଦେଖାଉଛି କି ଏଇ ଗାଡ଼ିରେ ସିକ୍ରେଟ୍ ଚାମ୍ବରରେ ଏଇ ଗାଡ଼ିରେ ଆସୁଥିଲା, ଠିକ୍ ଅଛି, ହେଲେ ସିକ୍ରେଟ୍ ଚାମ୍ବରରେ ଆସୁଥିଲା ଯେତେବେଳେ ଅବକାରୀ ପୋଲିସ ତାଙ୍କୁ ଡାଉଟ୍ କରି ତାଙ୍କୁ ଧରିଲେ। ଅବକାରୀ ବିଭାଗଠାରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି GST ଅଧିକାରୀ। ପଶ୍ଚିମବଙ୍ଗ ନମ୍ବର ଥିବା ଗାଡ଼ିରୁ ରୂପା ଇଟା ଜବତ ହେବା ପରେ କାର୍ର ଡ୍ରାଇଭର ଅମନ ପାଲ ଓ ସାଙ୍ଗରେ ଥିବା ଦୀପକ ମଣ୍ଡଳକୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନେ ଏତେ ପରିମାଣର ରୂପା କେଉଁଠୁ କେଉଁଠିକୁ ନେଉଥିଲେ, ସିକ୍ରେଟ୍ ଚାମ୍ବରରେ କାହିଁକି ନେଉଥିଲେ, ସେହି ରୂପା ଚାଲାଣର ଇନ୍ଭଏସ୍ ଅଛି କି ନାହିଁ, ସେ ନେଇ ପଚରାଉଚରା ଚାଲିଛି। GST ଡିପାର୍ଟମେଣ୍ଟ ଆସିଲା ପରେ ତାର ସିକ୍ରେଟ୍ ଚାମ୍ବର ସବୁ ଥିଲା ଗାଡ଼ିରେ, ସିକ୍ରେଟ୍ ଚାମ୍ବର ସବୁ କରାଯାଇଥିଲା। ତା ଭିତରୁ ବହୁତ ସାରି ଡକ୍ୟୁମେଣ୍ଟସ ଆମେ ପାଇଛୁ ଏବଂ ଏଇ ଅର୍ଣ୍ଣାମେଣ୍ଟସ ବାକି ଇଟା ଗୁଡ଼ିକ ବି ପାଇଛୁ। ଆମେ ହେଲୁ GST, ଆମେ ମାନେ ତାର ଟ୍ୟାକ୍ସ ଆଉ ପେନାଲ୍ଟି ଉପରେ ଆମର ପ୍ରାଇମ୍ ଫୋକସ୍ ରହିବ, ତା ଉପରେ ପୁଣି ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଆମେ ଫୋନ୍ କରିଦେଉଛୁ, ସେମାନେ ଆସୁଛନ୍ତି ଏବେ। ଡ୍ରାଇଭର ସହଯୋଗୀ କହିଛନ୍ତି ବ୍ରହ୍ମପୁରର ବାବୁ ଭାଇ ନାମକ ଜଣେ ବ୍ୟକ୍ତି ତାଙ୍କୁ ଏହି ରୂପା ନେବା ଆଣିବା ପାଇଁ ନିୟୋଜିତ କରିଥିଲେ। ସେମାନଙ୍କୁ ଏଥିପାଇଁ ପାରିଶ୍ରମିକ ଦେଉଥିଲେ, ହେଲେ ନିୟମ ଅନୁସାରେ ଚାଲାଣ କରୁଥିଲେ କି ନାହିଁ ତାହା ଜାଣିନାହାନ୍ତି। ଆସ୍କା ଯାଇଥିଲି, ମୋ ଗାଁ ଯାଇଥିଲି ଖଡ଼ଗପୁର। ଆଇଲ ତ ଖଡ଼ଗପୁର ଯାଇଥିଲି, ବି ଆସ୍କାରେ ଆଣିଥିଲି। ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ ଆସ୍କାରେ। ବାପୁ ଭାଇ କ'ଣ କରନ୍ତି? ସେ ବେପାର କରିଛି, ଚାନ୍ଦି ବେପାର। ଏବେ ପ୍ରଶ୍ନ ଉଠୁଛି କେବେଠାରୁ ରୂପା ଇଟା ତିଆରି କରି ଚାଲାଣ କରିବା ପଛର ଉଦ୍ଦେଶ୍ୟ କ'ଣ? ଟିକସ ଫାଙ୍କିବା ପାଇଁ ଏମିତି କାରବାର ଚଳାଇଥିଲେ କି ମୁନାଫାଖୋର ବ୍ୟବସାୟୀ? ଏଥିପାଇଁ ଏକ ରାକେଟ୍ କାମ କରୁଛି କି? ପୂର୍ବରୁ ଏମିତି କେତେ ରୂପା ଚାଲାଣ ହୋଇଛି? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।